राजू ब्लॉग दिखा चल तू राजू ब्लॉग दिखा तू कौची के कष्ट करছি তো সারা মানুষ তোকে তুই আগে এই কোন কাজ করিস হ্যাঁ যে তো মা বাপ ছাড়ি কি যাইছি আগে এত বড় কলা খেয়ে তো ভাত খাইতে বিকাল পড়বে ভাত তো খাই কি যাব কেন কি করে রখি যাইছি এটি চাল হাতে নাই কইছেন তো যদি আমি আসছি ভাত রাঁধিব খাইবি ইয়ে করি କିଛି ଇଏ ନାହିଁ ଏତେ ମତେ ବି କହିନି ହଁ ଗୋଟେ ହେଲାନି ମୁଁ ବନ୍ଧୁ ଆସିବା ଯାଇଥିନି ମୁଁ ଏତେବେଳେ ଆସିକି ଭାତ ରାନ୍ଧିନି ଆଉ ଆରାମରେ ଖାଇକି ଯିବୁ ନାଇଁ ସବୁ ଯାଇକି ଖା তো বন্ধ করছো আমি পড়াইবা তো ঘরু ହଁ চলো উঠাও ହଁ ଯା। ଏମିତି ଗୋଟେ ହେଇଛି ଭଡ଼ା ଘର ରହିପାରିବିନି ହଁ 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 ପଳେଇ ରୁହ ମୋ ଲୁଗାପଟା ସବୁ ନେଇକି ଯିବି ଲୁଗାପଟା ନେଇକି ଯିବୁ ହଁ ରଖିଦେବୁ କ'ଣ ଦେଉଛି ଅଧିକା ନିଅ ପ୍ୟାକିଂ କରି ସବୁ ଗାଳି ଦେବ ତ ମା ଆଗା କହିବ କେନ ଖାଇତେ ଦେବ କେନ ରଖିଲ କେନ ତମକୁ ରକ୍ତ ହବନି ଆମେ ଆମର ପଳେଇବା ଆମର ଆମେ ଭୁଲ କାମ କରିଛେ ତମ ପଇସା ବଞ୍ଚେଇକି ଆମେ ଭୁଲ କାମ କରିଛେ কি করে কি করে ଦିଦି ଭାଇକା ପଳେଇବେ କିସ କହୁଛୁ ରହି ତ କହିଲ ତ କହ ଯା ତାହାନେ ମନା କରୁଛି କି ଭାଇ ମୁଁ କହୁଛି ରୁହ ନା ନା ତାର ଘର ସେ ତାର ରହୁ ହଉ କେତେବେଳେ କିସ ଖାଇକିନି ତୋର ଝିଅ ସେ ଖାଇକି ଦିଟା ଯାଉ ନା ନା ଆମେ ଆମର ଭୁଲ କରିଛେ ନା ଆମେ ଆମର ଖରାପ ଆମେ ଖାଇବାନି ତମ ଘରେ ଜୁହାର କରିଦେବି ପଳେଇବା ନା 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 ଯା ତୁ ଯା ତୁ ଗଲେ ମୋର ନାତି ଯିବ ତୁ ଯା ତମେ ରଖିବନି ନା ପଳେଇବା ତମେ ରଖିବନି ତମେ ପଳେଇବା ହଁ ଖରାପ ଯା ଆଇ ତୁ ଜାଣି ତୁ ଗଲେ ସେ ଯିବି ଭୁଲ କରି ଯାଇଛୁ ନା ଆଉ ଅଛି ଏତେବେଳେ କିସ ଭୁଲ କରିଛି ମୁଁ ସୁଟ୍ କରିଦେବି ବାହାରୁନି ଗା ଭଳି କୋଳି ସବୁବେଳେ ଖାଲି ଭୁଲ କାମ କରି ଯାଉଛ ଆମେ ଭୁଲ କରିଛେ ଆମେ ପଳେଇବା କଣ ଭୁଲ କରିଛି ସବୁଠୁ ବଡ ଭୁଲ କରିଛି ପୁଣି ଠାଇ କରିଦେବେ ଗୁଲଟା ସବୁବେଳେ ବାହାରୁନି ଗୁଲଟା ବାହାରୁନି ଗଣ୍ଡା କଣ ପ୍ରୋବ୍ଲେମ ଅଛି ବାହାରୁନି ଗା ଭଳି ଭାଇ ମୁଣ୍ଡ ସବୁବେଳେ ଗୋଟେ କମେଣ୍ଟ ତୁ ସିରିୟସ୍ ମ୍ୟାଟର ମଜା କରିନି କିଛି ମଜା କରୁଛି ତମେ ତ ବେଶୀ ଇଏ କରୁଛ ନା ନା ଇଏ ଖରାରେ ରଖି ଏ ଖରାରେ ମୁଣ୍ଡ ଗରମ ହେଇଗଲାଣି ନାଇଁ ମୋର ଯିବ ନା ରହିବ ଖରା ବେଳେ ଜାଣି ଦେଖିଲି ପଳେଇବା ହଁ ନା ପଳେଇବା ଭାଇ ମୁଁ ଆଉছি ଖରା ବେଳେ ଜାଣି ଖରା ବେଳେ ପଳେଇବା ଏତେବେଳେ ବାରଟା ଗୋଟେ ବେଳେ ଏତେବେଳେ ଜାଣି ନା ତମେ ଥାଉ ହଁ ପଳେଇଯା ନା ନା ଆମେ ପଳେଇବା କରିକି ପଳେଇଯା ବେବି ପଳେଇ ପୋଲଚାର ଖରା ହେଇଛି ପୋଲଚାର ନା ନା ପଳେଇବା 10 ବର୍ଷ ହେଲା ମୁଁ ପାଉଛି ଆଜି ତୁ ଏତେ ବଡ଼ କାମ କଲେ ମୁଁ ଖାଲି କହିବି ପଳେଇଯା ତମେ କିସ କହୁଛ କୁହ ନା ନା ଯାଇକି ପଳେଇ ମାନେ ମ୍ୟାରେଜ କଲ ତମେ ମାନେ ଆଖି ଦେଖିଥାନ୍ତ ସେଇଟା ହେଲାନି ତ କହୁଛ କେତେ ଖୁସି ମୁଁ ନାଚିଥାନ୍ତି ସାନ ଭାଇ ଗୋଟେ କେତେ ଖୁସି ହେଇଥାନ୍ତା ନାଚିଥାନ୍ତା ଆଉ କିସ ହଉ ହେଇଛି ତ ହେଇଛି ଯା ବେ ଆଜି 10 ବର୍ଷ ହେଲା ତ ମା କେବାର ଅଛି ମୁଁ ତ ଯେତେ ଗୁହ ତ ଇଏ କରି ସଫା କରି ଲୁଗା ପଟା କାଚିକି ରାନ୍ଧିକି ଖାଇତେ ଦେଉଛି ଆଜି ତୁ ଏଇ କାମ କରିବୁ ହଉ ମୋର ଭୁଲ ହେଇଛି ମୁଁ ଆଉ କହିବିନି ଯା କହିଯା